ଏଟା ଡାଇରେକ୍ଟ ଏଠି ମିଶେଇକି ପିଇବ ବୁଝିଲୁ। ଏଟା ବଡ ବଡିଆ ଲୋକମାନେ କିସ କରନ୍ତି ନା ଗିଲାସ ରେ ପିଅନ୍ତି। ଆମର ତ ଗିଲାସ ଦରକାର ନାହିଁ। ବ୍ରାଣ୍ଡେଡ ମଦ ପିଉଛୁ ଡାଇରେକ୍ଟ ପାଣି ପକେଇବୁ, ଯଦି ହବ କୁରକୁରେ ବି ତା ଭିତରେ ପକେଇଦବୁ, ତାପରେ ଡାଇରେକ୍ଟ କିସ କରିବୁ ଦେଖ। ମୋ ସିମେଣ୍ଟ ବସ୍ତା କାହିଁ? ସିମେଣ୍ଟ ବସ୍ତା ବେ ତୁ ତ ଚିପ୍ସ କହିଥିଲୁ ବେ। ଚିପ୍ସ ଟା ମୁଁ କହିଥିଲି ବେ। ଏ ଯୋଉ ଆଳୁ ଚିପ୍ସ କହିଥିଲୁ ମୁଁ ଶଳା ଚିପ୍ସ ଭୁଲ ହେଇଗଲା ଆଜ୍ଞା। ଭୁଲ ହେଲା ନା ମୋ ପାଲଟା ହେଲା? ତୁ କଣ ଗାଡି ଚଲେଇଲା ବେଳେ ମଦ ପିଉଛୁ? ଗାଡି ଚଲେଇଲା ବେଳେ ଆଜ୍ଞା ମୁଁ ପିଇବିନି, ମୁଁ ଗାଡି ଠିଆ କରିକି ଆଜ୍ଞା ପିଉଛି ବୁଝିଲେ ନା। ଠିଆ କରିକି ମୁଁ ପିଇବି, ନହେଲେ ଗାଡି ଚଲେଇ ସାରିଲା ପରେ ପିଇବି। ଆଉ ଗୋଟେ 400 ଟଙ୍କା ଦେ, ମୁଁ ସେ ତେଲଟା ଟିକେ ପକେଇବି ତାପରେ ଯିବି। କି ତେଲ ବେ? ସେ ଇମ୍ପେରିଆଲ ଆଇବିରା ସେଇଟା ବେ ଇମ୍ପେରିଆଲ ବ୍ଲୁ। ବେ ଗୋଟେ ଧରିଛୁ ପୁରା ବେ। ଲାଇଫ ରେ 3ଟା ଜିନିଷ ସବୁବେଳେ ଚେଞ୍ଜ କରିବ। କିସ କିସ ବେ? 3ଟା ଏମ୍। ଗୋଟେ ହଉଛି ମଦ, ଗୋଟେ ହଉଛି ମାଇକିନା, ଗୋଟେ ହଉଛି ମୋବାଇଲ। ମଦଟା ସବୁବେଳେ ଚେଞ୍ଜ କରି ପିଇବୁ, ଆଉ ମାଇକିନାଟା ସବୁବେଳେ ରଖିଥିବୁ, ଯୋଉ ଅପସନାଲଟା ସବୁବେଳେ ଚେଞ୍ଜ କରିବୁ, ଆଉ ମୋବାଇଲଟା ତ ଯେତେବେଳେ ନୂଆ ଆସିବ ସବୁ ଚେଞ୍ଜ କରିବୁ ଆଉ। ବେ ମୋବାଇଲ ରୁ ମନେ ପଡିଲା ମୋର ଫୋନ ଟା ଭାଙ୍ଗି ଯାଇଛି। ମୋବାଇଲ ଭାଙ୍ଗି ଯାଇଛି?